ଆଜ୍ଞା ମୋର ପୁରା ଦେହ ତ କ'ଣ ହେଇଗଲାଣି, ଏଡ଼େ ଭିତରେ ଟିକେ ଗରମ ହେଲାଣି, ମୁଁ ଟିକେ ରାସ୍ତା ଆଡୁ ଟିକେ ବୁଲି ଆଉଛି। ସେଲିବ୍ରିଟି ଭଳି ମତେ ମିଳୁଥିବ ରେସ୍ପେକ୍ଟ, ଆରେ ସୁନ୍ଦରୀଙ୍କ ନଜରରେ ମୁଁ ଏକା ପରଫେକ୍ଟ। ହେରେ ଭାଇ ରେ ରହି ଯା ରେ, ଇଏ କ'ଣ? ଆରେ ସୁନ୍ଦରୀଙ୍କ ନଜରରେ ମୁଁ ଏକା ପରଫେକ୍ଟ। ହେ ଭାଇ, ଏ ମ୍ୟାଡମ କ'ଣ ସେ ପୁଅର କଲର ଧରି ମାରି ଚାଲିଛନ୍ତି? କମେଣ୍ଟ ଫମେଣ୍ଟ ଟୋକା ମାରିଦେଲା କି? ନାଇଁ ମୁହଁରେ ତ ନାଗୁନି, ପୁଣି ମାରିଲେଣି। ଏଇ କହିଲେଣି ତୋ ବାପାକୁ ଫୋନ ଲଗା, ଘଟଣା କ'ଣ କି? ଆଜ୍ଞା ପୁଣି କ'ଣ ଘୋଷାଡ଼ି ଘୋଷାଡ଼ି ସେଠିକି ନେଇକି ଗଲେଣି? ଏଠି ଲୋକମାନେ ବି କାଉରୁ କାଉରୁ ହଉଛନ୍ତି, ଏଠି ପୋଲିସ ଆଜ୍ଞା ଅନେଇଛନ୍ତି। ସତରେ ନା କ'ଣ ପେଣ୍ଟିଂରେ ବା, ସତରେ ହେଇଥିଲେ କ'ଣ ଏମିତି ହେଇଥାନ୍ତା? ଆରେ ସୁନ୍ଦରୀଙ୍କ ନଜରରେ ମୁଁ ଏକା ପରଫେକ୍ଟ। ଏଇ ଦୃଶ୍ୟ ଦେଖି ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି, ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି ଯେ ଏଇ ଭାଇନା ଜଣକ ଦ୍ରୁତ ଗତିରେ ଆସୁଥିବା ସମୟରେ ମ୍ୟାଡମଙ୍କର ଗାଡ଼ିରେ ଧକ୍କା ବାଜିଗଲା। ଯଦି ବାଜିଗଲା ତାହେଲେ ମ୍ୟାଡମ ତାଙ୍କର କଲରକୁ ଧରି ତାଙ୍କ 14 ପୁରୁଷ ଉଦ୍ଧାର କରି ଢଇ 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 କଷି ଚାଲିଛନ୍ତି। ଫାଷ୍ଟ ମୁଁ ଭାଇନା ପାଖକୁ ଯାଉଛି। ଆଜ୍ଞା ଆପଣ ଗାଡ଼ି ଧରିଛନ୍ତି, ଘୋଡ଼ା ଧରୁନାହାନ୍ତି। ଯେତେବେଳେ ଗାଡ଼ି ଚଲାଉଛନ୍ତି ଆପଣ ଭାବିବେ ଯେ ଆପଣ ଯେଉଁ ରାସ୍ତା ଦେଇ ଯାଉଛନ୍ତି ସେଠି ନର୍ମାଲ ମଣିଷମାନେ ବି ଯାଉଛନ୍ତି, ଚାଲିକି ମଣିଷମାନେ ଯାଉଛନ୍ତି କି ସାଇକେଲରେ ଯାଉଛନ୍ତି। ଆପଣ ଏକଲା ଗୋଟେ ସୁନୁ ଜାହାଜ ଧରୁନାହାନ୍ତି, ମନ ଇଚ୍ଛା ଚଢ଼େଇକି ପଳେଇବେ, ଆଗରେ ଯିଏ ଥିବ ଆପଣ ତାକୁ ଚଟଣି କରିଦେବେ। ଆପଣଙ୍କର ବି ଗୋଟେ ଲିମିଟେସନ କରାଯାଇଛି ଆଜ୍ଞା, ଏତିକି ଲିମିଟେସନରେ ଗାଡ଼ି ଚଲାଇବେ। ଆଉ ରୋଡ଼ ଭିତରେ କି ବଜାର ଘାଟରେ ଆପଣ ଏତେ ଜୋରରେ ଗାଡ଼ି ଚଲାଉଛନ୍ତି, ଆଉ ପୁଣି ରଙ୍ଗ ରୁଟ୍ରେ ଆସି କାହା ଜୀବନ ଚାଲିଗଲେ ଆପଣ ତା ଜୀବନ ଫେରାଇ ପାରିବେ କି? ନାଇଁ ସାର୍, ଆପଣ ଫେରାଇ ପାରିବେନି। କିନ୍ତୁ ଏବେ ଦେଖନ୍ତୁ ଏଇ ଯେଉଁ ଝିଅ ପିଲା ହାତରୁ ମାଡ଼ ଖାଇ ହଟ ହଟା ହେଉଛନ୍ତି, ଏଇଟା କ'ଣ ଭଲ ଲାଗୁଛି? ଏତେ ଲୋକ ବି ଛିଡ଼ା ହେଇଛନ୍ତି, ଲୋକ ଛିଡ଼ା ହେଇକି ତାମସା ଦେଖୁଛନ୍ତି, ମ୍ୟାଡମ୍ ମାରି ଚାଲିଛନ୍ତି। ଇଏ ତ ଥିଲା ଭାଇନାଙ୍କ କଥା, କିନ୍ତୁ ମୁଁ ଏଠି ଆଉ ଗୋଟେ ପଟକୁ ବି ଯିବି। ମ୍ୟାଡମ୍ ଆପଣ ଯେଡ଼େ ବଡ଼ ଲୋକ ହେଇଥାନ୍ତୁ, ଯେଡ଼େ ବଡ଼ ଚେହେରା ପାଇଥାନ୍ତୁ, ଯାହା ବି ହେଇଥାନ୍ତୁ, ମାଇକିଣା ପିଲା ବି ହେଇଥାନ୍ତୁ, ପାୱାର ଆପଣଙ୍କର ହାତରେ ବି ଥାଉ, ଝିଅ ପିଲାର କାର୍ଡ଼ ବି ପ୍ଲେ କରନ୍ତୁ ଯେ ମୁଁ ଝିଅ ପିଲା, ଆଇ କ୍ୟାନ୍ ଡୁ ଏଭ୍ରିଥିଙ୍ଗ, ବୁଝିଲେ? ସେଟାକୁ ଟିକେ ସାଇଡ଼୍ରେ ରଖିବେ। ଆଜ୍ଞା ସମସ୍ତଙ୍କର ଇଜ୍ଜତ ଅଛି, ଆଉ ଆଇନକୁ ହାତକୁ ନେବାର ଅଧିକାର ଆଜ୍ଞା କାହାର ନାହିଁ। ଯଦି ଭାବନ୍ତୁ ଆପଣଙ୍କ ଗାଡ଼ିରେ ସେ ମାଡ଼ କରିଦେଲେ, ଭାଇନାଙ୍କର 100% ଦୋଷ ଅଛି, ଭାଇନା ଅଭଦ୍ର ଭାବରେ ଗାଡ଼ି ଚଲାଉଥିଲେ, ଆପଣ ଚାହିଁଥିଲେ ତାଙ୍କେ ଫୋନ୍ କରିକି ପୋଲିସ ବାବୁଙ୍କୁ ତାଙ୍କୁ ହ୍ୟାଣ୍ଡଓଭର କରିପାରିଥାନ୍ତେ, କିନ୍ତୁ ଆପଣ କାଢ଼ୁ ଆପଣ ଦେଖେଇ ବିଚ୍ ରୋଡ଼ରେ ତାଙ୍କୁ ବାଡ଼େଇଲେ, ଅନ୍ୟମାନେ ବି ଦେଖାଣା ହାରି ସାଜିକି ସେଠି ମଜା ନେଉଛନ୍ତି। ହେଇଟି ଦେଖୁନାହାନ୍ତି ଭାଇନା ଗୋଟେ ଭିଡ଼ିଓ ବନାଉଛନ୍ତି, ବସାନ୍ତେ ଦୁଇଟା କଷିକି ଯେ କ'ଣ କୋଉଠି କାର ଯାଇଛି ଆଙ୍କର, ଏଇ ବିଶ୍ୱାସ କରନ୍ତୁ ଏଇ ମୋବାଇଲ କ'ଣ ହେଲା, ଜଣେ ଯଦି ମରିକି ପଡ଼ିଥିବ ତାକୁ ହସ୍ପିଟାଲ ନେବା ବଦଳରେ ସେ ଆଗ ଭିଡ଼ିଓ କାଢ଼ିବେ, କାଳେ ଆମ ଭିଡ଼ିଓଟା ଭାଇରାଲ ହେଇଯିବ। ଅଲାଜୁକିଆ ଟିକେ ଲାଜ ସରମ ନାହିଁ, ସେ ଝିପୁଅଟା ସେଠି ମାଡ଼ ଖାଉଛି, ଏ ମାଇକିଣାଙ୍କର ଦେହରେ ମାଡ଼ ହେଇଛି, ତାଙ୍କେ ଜୋରରେ ଝଗଡ଼ା ଲାଗୁଛନ୍ତି, ତମେ ଝଗଡ଼ାର ଫାଇଦା ଉଠେଇକି ଭିଡ଼ିଓ କାଢ଼ୁଛ। ଆଜ୍ଞା ମ୍ୟାଡ଼ାମ ଆପଣ ଯେଉଁ ରେଟ୍ରେ ତାଙ୍କ କଲର ଧରିକି ମାଡ଼ ପିଟାପିଟି କରୁଛନ୍ତି, ଆଜି ଭାବନ୍ତୁ ସେ ଯଦି ଆପଣଙ୍କୁ ଧକ୍କାଟେ ପକେଇଦେବେ, ଆପଣଙ୍କର ଇଜ୍ଜତ ରହିବ? ଆଉ କାହାର ବି ଆଇନକୁ ହାତକୁ ନେବାର ଅଧିକାର ଆଜ୍ଞା କାହାର ବି ନାହିଁ, ଆଉ ଆପଣଙ୍କର ବି ନଥିବ। ଯଦି ଆପଣଙ୍କର ପ୍ରୋବ୍ଲେମ ହେଲା ତାହେଲେ ପାଖରେ ଆପଣ ପୋଲିସକୁ ଫୋନ କରିଥାନ୍ତେ, PCR ଭ୍ୟାନ୍କୁ ଡାକିକି କିଛି ଘଟଣା ଘଟିଥାନ୍ତେ। ଆପଣ ଯଦି ସେ ଯାଏଁ ବି ଜାଣନ୍ତି ଯେମିତି କହୁଛନ୍ତି ଦିଅ ତମ ବାପା ମାଙ୍କ ଫୋନ କାଢ଼ିବେ, ତାହେଲେ ବାପା ମାଙ୍କୁ ଫୋନ କରିଥାନ୍ତେ। କିନ୍ତୁ ବିଚ୍ ରୋଡ଼ରେ କାହାକୁ ହାତ ଉଠେଇବାର ଅଧିକାର ଆପଣଙ୍କର ନାହିଁ, କ'ଣ ପାଇଁ? କାଲି ତାର ସୋସାଇଟିରେ ସମ୍ମାନଟା ହାନି ହବ, ଆଜି ସେ ଯାଇକି ଗୋଟେ କ'ଣ କରିଦେବ, ଆପଣ ଦେବେ ତାଙ୍କେ ପୁଅ ଆଣିକି? ଘଟଣାଟା କ'ଣ ହେଇଛି, ହୁଏତ ମୁଁ ଭାଇନାଙ୍କର ବି ଦୋଷ ଦେଉଛି, ସେ ସ୍ପିଡ଼ ଗାଡ଼ି କ'ଣ ପାଇଁ ଚଲାଉଥିଲେ, ସେ ତାଙ୍କ ପକ୍ଷ ରଖିଥାନ୍ତେ, ଆପଣ ଆପଣଙ୍କ ପକ୍ଷ ରଖିଥାନ୍ତେ, ହେଲେ ହାତ ଉଠେଇବାର ଅଧିକାର ଆପଣଙ୍କର ନାହିଁ। ଯେଉଁମାନେ ବି ଭାଇ ଭିଡ଼ିଓ କାଢ଼ୁଛ ସେଇଠି ଛିଡ଼ା ହେଇକି, ସେମାନଙ୍କୁ ବି କହୁଛି ଏଇସବୁ ଘଟଣାରେ କାହାକୁ ଉସ୍କାନ୍ତୁ ନାହିଁ, ବରଂ ସେଇ ସମୟରେ ପୋଲିସ ଭାଇଙ୍କୁ ଡାକନ୍ତୁ, ଆଉ ଯିଏ ଯାହାକୁ ହାତ ଉଠେଇ ମରାପିଟା କରୁଛନ୍ତି ସେଠି ସେଠି ଷ୍ଟପ୍ କରାନ୍ତୁ।
আজি হাত উঠা মরাপিটার যদি কার জীবন চাল যায় তাহলে বহুত কিছু অনর্থ হয়ে যাও আজ্ঞা। আরে সুন্দরীঙ্ক নজরে মু একা পারফেক্ট। হউ কাহাকু বুঝেবি, এডে বড় বড় লোক হয়েছন্তি তাঁকে বুঝেবি মু আউ কেউ বুঝেবি। হউ আজ সময় হয়েছি আপনার মতো টাটা বাই বাই করিয়া পড়ব। মু আপনার কৌচি দ্রুত গতি মহাবিপত্তি রাস্তায় বিলুকুলু স্পিড গাড়ি চলান্তু নাই। আমি ম্যাডাম কবি আজ্ঞা আপন টিকে সংযমতা রক্ষা করে আইন কু হাতক নিয়ন্তু নাই। কিন্তু মু কেন করিবি, টাইম মো হাতরু পড়ে মু ধরলে বি রোনি, ধাই নাই চালি গলা কিন্তু যাও বা মু পুনি আসিবি সেম টাইম সেম চ্যানেল রে আপন মানক ফেভারিট শো নেকি ঢের সারা কথা নেকি পুনি ঢের সারা গপ নেকি। হ্যাঁ যদি আপন মানক পাখরে এমতি কিছু কথা আছে তাহলে ফটাফট ফোন উঠান্তু ভিডিও বানান্তু পঠাই দন্তু মোর হোয়াটসঅ্যাপ নম্বরে। মোর হোয়াটসঅ্যাপ নম্বর হচ্ছে 8093954141। এত আছে না, ভিডিও করে তো পকাই দেবে আর সে পর্যন্ত নিজে টিকে হসিকি থিবে, অন্য গুড়িকে হসাও থিবে, সমস্ত হসর কারণ বনুথিবে, হসিলে ট্যাক্স পড়নি টিকে হসু না। রইলি, নমস্কার।